ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତ କିଛି ଦିନ ହେବ ସୋରିଷ ତେଲର ଦାମ ହୁ ହୋଇ ବଢ଼ି ଚାଲିଥିଲା, କାରଣ ଗୃହିଣୀମାନେ ରୋଷେଇ ଘରକୁ ଗଲେ ଜଣାପଡ଼ିଥାଏ ତେଲର ରେଟ୍, ସୋରିଷ ତେଲର ରେଟ୍। କିନ୍ତୁ ବର୍ତ୍ତମାନ ଏହାକୁ ନେଇ ଆଶ୍ୱସ୍ତିକର ଖବର ଆସିଛି, କାରଣ ବର୍ତ୍ତମାନ ଏହା 40-50 ଟଙ୍କା ଶସ୍ତା ହେବ ବୋଲି କୁହାଯାଉଛି। କାରଣ ଖାଇବା ତେଲ ମହଙ୍ଗା ହେବା ପରେ ଏହା ସହ ଜଡ଼ିତ ସମସ୍ତ କାରଣ ବର୍ତ୍ତମାନ ସାମ୍ନାକୁ ଆସିଥିବାକୁ ଲାଗିଥିଲା, କାରଣ ବର୍ତ୍ତମାନ ଖାଉଟିଙ୍କ ପାଇଁ ଭଲ ଦିନ ଆସୁଛି। ତେଲ ଶସ୍ତା ହେବାର କାରଣ ସାମ୍ନାକୁ ଆସିଛି। ଗତ 4 ଦିନ ହେବ ଖାଇବା ତେଲ 15% ହ୍ରାସ ପାଇଥିବା ଏହାର ଏକ କାରଣ, କାରଣ ମଙ୍ଗଳବାର ଦିନ ଆମେରିକାର ଏହାର କାରଣ ସ୍ଥିର ହୋଇପାରେ। ଏହାପରେ ଖାଇବା ତେଲର ଲିଟର ପିଛା 40-50 ଟଙ୍କା ଶସ୍ତା ହେବା ନେଇ ଆଲୋଚନା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଅଖିଳ ଭାରତୀୟ ଖାଦ୍ୟ ତେଲ ବ୍ୟବସାୟୀ ମହାସଂଘର ସଭାପତି ଶଙ୍କର ଠକର କହିଛନ୍ତି ଯେ ଆମେରିକା, ମାଲେସିଆ ଏବଂ ଇଣ୍ଡୋନେସିଆରୁ ବିପୁଳ ପରିମାଣର ତେଲ ଆମଦାନୀ ହେଉଛି, କିନୁ କିଛି ସମୟ ପୂର୍ବରୁ ଆମେରିକାରେ 46% ବିଶୋଷିତ ତେଲକୁ ବାୟୁ ଇନ୍ଧନରେ ମିଶ୍ରଣ କରିବାକୁ ଅନୁମତି ଦିଆଯାଇଥିଲା, କିନ୍ତୁ ଏହା ପୂର୍ବରୁ 13% ମିଶ୍ରିତ ହୋଇଥିଲା। ଇଦ୍ କାରଣରୁ ମାଲେସିଆ ଇଣ୍ଡୋନେସିଆରେ କମ୍ ଦାମ ହେତୁ ଉତ୍ପାଦନ ଉପରେ ବହୁତ ପ୍ରଭାବ ପକାଇଥିଲା। କିଛି ଦେଶରେ ପାଣିପାଗ ଯୋଗୁଁ ଫସଲ ମଧ୍ୟ ନଷ୍ଟ ହୋଇଯାଇଥିଲା। ଭାରତର ତେଲ ମହଙ୍ଗା ହେବାର ଏହା କେତେକ ପ୍ରମୁଖ କାରଣ ଥିଲା, କିନ୍ତୁ ମଙ୍ଗଳବାର ପୁଣି ଥରେ ଆମେରିକାର ବାୟୁ ଇନ୍ଧନରେ ଅନ୍ୟାନ୍ୟ ଖାଇବା ତେଲର କେତେ ପ୍ରତିଶତ ମିଶ୍ରିତ ହେବା ଉଚିତ ସେ ନେଇ ବିଚାର ହେବ। 46% ବିଶୋଧିତ ତେଲ ମିଶ୍ରଣ ନିଷ୍ପତ୍ତିକୁ ମଧ୍ୟ ପ୍ରତ୍ୟାହାର କରାଯାଇପାରେ। ତାଛଡ଼ା ମାଲେସିଆ ଇଣ୍ଡୋନେସିଆରେ ବହୁତ ମଧ୍ୟ ଉତ୍ପାଦନ ହେଉଛି। ତେଲ ଶସ୍ତା ହେବାର ଆଉ ଏକ କାରଣ ହେଲା ବର୍ତ୍ତମାନ ନୂଆ ସୋରିଷ ଆସିବ। ସ୍ଥାନୀୟ ତୈଳ ବ୍ୟବସାୟୀ ଲାଲାଗିରିଧାରୀଲାଲ କୋଏଲ କହିଛନ୍ତି ଯେ ଚଳିତ ବର୍ଷ ରେକର୍ଡ ପରିମାଣ ଅର୍ଥାତ 46 ଟନ୍ ସୋରିଷ ଉତ୍ପାଦନ ହୋଇଛି। ଏହା ତୁଳନାରେ ଗତ ବର୍ଷ ବହୁତ କମ୍ ଉତ୍ପାଦନ ହୋଇଥିଲା, ସେଥିପାଇଁ ତେଲ ମହଙ୍ଗା ହୋଇଥିଲା। ନିଶ୍ଚିତ ଭାବରେ ବହୁତ ଖୁସି କଥା, ତେଲ ରେଟ୍ କମିବ, 40-50 ଟଙ୍କା କମିପାରେ ବୋଲି ଯାହା ଆଶା କରାଯାଉଛି। ନିଶ୍ଚିତ ଭାବରେ କମିଲେ ଗ୍ରାହକମାନଙ୍କ ପାଇଁ, ଖାଉଟିମାନଙ୍କ ପାଇଁ ବହୁତ ଭଲ, ଗୃହିଣୀମାନଙ୍କ ପାଇଁ ବହୁତ ଭଲ, କାରଣ ବହୁତ କିଛି ମାନେ ସହିବାକୁ ପଡ଼ୁଥିଲା, କାରଣ ଲିଟର ପିଛା ବହୁତ ତେଲର ରେଟ୍ ବଢ଼ି ବଢ଼ି ଚାଲିଥିଲା। ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ଜଣାଥିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।